ଆଇନଜୀବୀଙ୍କର ନିଆରା ପ୍ରୟାସ। ବର୍ଷ ବର୍ଷ ଧରି ବ୍ରାହ୍ମଣ ପିଲାଙ୍କର କରୁଛନ୍ତି ବ୍ରତଘର। ଚର୍ଚ୍ଚାରେ ଆଇନଜୀବୀ ଲକ୍ଷ୍ମୀନାରାୟଣ ମହାପାତ୍ର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହୋଇଛି ବ୍ରତଘର। ଏକା ସାଙ୍ଗରେ ଛଅ ବ୍ରାହ୍ମଣ ପରିବାରର ବ୍ରାହ୍ମଣ ପୁତ୍ରମାନେ ହୋଇଛନ୍ତି ବ୍ରତପନୟନ। ଆଉ ବ୍ରତଘର କରିଛନ୍ତି ଆଇନଜୀବୀ ଲକ୍ଷ୍ମୀନାରାୟଣ ମହାପାତ୍ର। ସୂର୍ଯ୍ୟମଣି ଇଚ୍ଛାମଣି ସେବା ନିକେତନ ସମିତି ନାମକ ଏକ ସେବା ସଂଗଠନ ପ୍ରତିଷ୍ଠା କରିବା ସହ ପ୍ରାୟ ଆଠ ବର୍ଷ ଧରି ଭଦ୍ରକ ଧାମନଗର ଭଣ୍ଡାରୀ ପୋଖରୀ ଓ ଯାଜପୁର ଅଞ୍ଚଳର ଗରିବଙ୍କର ସେବା କରିବା ସହ ସୁଖ ଦୁଃଖ ବାଣ୍ଟୁଛନ୍ତି ଆଇନଜୀବୀ ଲକ୍ଷ୍ମୀନାରାୟଣ ମହାପାତ୍ର। ସେମାନଙ୍କୁ ସାର୍ ଯୋଗାଯୋଗ କରିକି ଆମମାନଙ୍କୁ ଯୋଗାଯୋଗ କରିକି ସେ ଛୁଆ ଆସିକି ଏଠି ବର୍ତ୍ତମାନ ସାର୍ କରାଉଛନ୍ତି, ଧାନ କାମ ଗୋଟେ କରାଉଛନ୍ତି। ଯେଉଁମାନେ ବର୍ତ୍ତମାନ ପାଇପାରୁନାହାନ୍ତି କର୍ମରେ ଯାହା ସବୁ ରୋଜଗାର କରି ଖାଦ୍ୟ ଆରମ୍ଭ କରିକି ଗାଡ଼ି ଗୁଡ଼ା ପାଉଛୁ ସବୁ। ଏଭଳି କାର୍ଯ୍ୟ କରୁଥିବା ଆଇନଜୀବୀ ଲକ୍ଷ୍ମୀନାରାୟଣ ପୂର୍ବରୁ ମଧ୍ୟ ସାଧାରଣ ଗରିବ ଘର ଝିଅ ବାହାଘର କରି ମଧ୍ୟ ଚର୍ଚ୍ଚାରେ ରହିଥିଲେ। ଆଠ ବର୍ଷ ଧରି ତାଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରୁଛନ୍ତି ସାଧାରଣ ଜନତା। ବହୁ ଜାଗାରେ ପୋଷ୍ଟର ମାରିବା, ବ୍ୟାନର ମାରିବା, ଯୋଗାଯୋଗ କରିବା, ଆମ ମାନେ ବ୍ୟାନର ଦେଇଗଲା ମଧ୍ୟ ମରିବା, ଆଜି ଆଖଣ ମିଳି ସେ ଯାବତ୍ୟାବଳୀ ପିଲାମାନେ ଆସି ଏଠାରେ ବ୍ରତ ହୋଇଛନ୍ତି। ପାଞ୍ଚ ଜଣ ପିଲା ଏହିପରି ଆମର ଅନୁଷ୍ଠାନ ଦୀର୍ଘ ପାଞ୍ଚ ଦିନ ଚାଲିଲାଣି, ଦୀର୍ଘ ଦିନ ଚାଲିବ। ସାର୍ଙ୍କର ଦାନ ବହୁତ ରହିଛି, ବହୁତ ସବୁଆଡ଼େ କ୍ଷୟକ୍ଷତି ଘର ବୁଡ଼ି ଏଠାରେ ସବୁବେଳେ ସାର୍ ଯାଉଛନ୍ତି। ଆସୁଥିବା ପ୍ରତ୍ୟେକ ଗରିବ ଘରର ଛୁଆ ପିଲା ତାଙ୍କ ଅଭିଭାବକ ଧରି ଏଠି ଶାନ୍ତି ଶୃଙ୍ଖଳାର ସହିତ ଉପସ୍ଥିତ ହୋଇ ଏ ବ୍ରତ କାର୍ଯ୍ୟ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଅପେକ୍ଷା କରି ପ୍ରୋତ୍ସାହିତ ହୋଇ ଘରକୁ ରହୁଛନ୍ତି। ଏଥିପାଇଁ ଆଇନଜୀବୀ ଲକ୍ଷ୍ମୀନାରାୟଣ ମହାପାତ୍ର ଏକ ପୋଷ୍ଟର ମାଧ୍ୟମରେ ତାଙ୍କ ମୋବାଇଲ ନମ୍ବର ପ୍ରଚାର ପ୍ରସାର କରିଛନ୍ତି। ଆଉ ଯଦି କେହି ଏଭଳି କାର୍ଯ୍ୟ ଚାହିଁଥିବେ ତାଙ୍କ ଏହି ମୋବାଇଲ ନମ୍ବର ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବରଟି ହେଉଛି 9437754207। ଅନ୍ୟଟି ହେଉଛି 9040138548। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।